ଖାଇବାଟି हाँ देखते ହେଲା ଆମ ମ୍ୟାଡ଼ାମ୍ ଦେଖନ୍ତୁ ଗୋଟେ ମୁଭିଂ କରିଦେଉଛି ତା ମୁହଁଟା ଝାଳ ହେଇକି ପୁରା ମୁହଁ ଚିନ୍ଚିତ୍ର ବର୍ତ୍ତମାନ ମୋବାଇଲ ଦେଖା ଚାଲିଛି କଣ ଚଷମାଟା ପିନ୍ଧୁନାହାନ୍ତି ଆଜ୍ଞା ତମ ଆପଣଙ୍କ ଆଖି ଖରାପ ଅଛି ଚଷମାଟା ମୋ ସ୍ୱାମୀ ଦେଇନାହାନ୍ତି ତ ସ୍ୱାମୀ ଦେଇନାହାନ୍ତି ତମ ସ୍ୱାମୀ ଚଷମା ଦେଲେ ତମେ ପିନ୍ଧିବ ଅନେଇଲ ଟିକେ ବାପ କଟାସ ଆଖିରେ କାହିଁ ଏମିତି ଦେଖୁଛ ଦେଖ ମୋ ପୁଅ ଯେତେବେଳେ ବହି ଦେଖିଲେ ଦେଖ ଯେତେବେଳେ ବହି ଦେଖିଲେ ଉତ୍ତର ପ୍ରଶ୍ନ ପାଉନି ବହିରେ କଣ ଲେଖା ଖାଦ୍ୟ ନଳୀ ଯୋଉଟା ପାଖ ନଳୀ ସେଇଟା ଖାଦ୍ୟ ନଳୀ ଯୋଉଟା ପାଖ ନଳୀ ସେଇଟା କ'ଣ ଖାଦ୍ୟ ନଳୀ ଯୋଉଟା ପାଖ ନଳୀ ସେଇଟା